ପ୍ରସନ୍ନଜିତ ମହାନ୍ତି 2025 ମସିହାରେ 6-7 ତାରିଖ ଦିନ ଚାଲିଯିବାଟା ଓଡ଼ିଶାର ସଙ୍ଗୀତ ଜଗତକୁ ଏକ ବିଶାଳ ଶକ୍ତ ଝଟକା ଲାଗିଲା। କାରଣ 70 ମସିହା କହିବି, ସେ ଯେତେବେଳେ ସମୟରେ ଏସିଏସ୍ କଲେଜରେ ପାଠ ପଢ଼ୁଥିଲେ ସେତେବେଳେ ବି ସେ ଗୀତ ଗାଉଥିଲେ ଏବଂ କଲେଜ ଫଙ୍କସନ୍ ମାନଙ୍କରେ ବା କଲେଜ ରେ ଥିବା ସହପାଠୀଙ୍କ ସହିତ ଖୁବ ପପୁଲାର ଥିଲେ ଗାୟକ ହିସାବରେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସିଏ କେବଳ ପେଶା କରିନେଲେ ଗୀତ ଗାଇବାକୁ। 74-75 ମସିହା ବେଳକୁ ସିଏ ହବିବ ମେଲୋଡିରେ ତାଙ୍କର ପ୍ରଥମ ଗାୟକ ଜୀବନ ଆରମ୍ଭ କଲେ ଏବଂ ସେତେବେଳେ ସମୟରେ ହବିବଙ୍କ ପରେ ଯଦି କେହି ହବିବ ମେଲୋଡିଟାକୁ ଅଡିଏନ୍ସକୁ ବା ଦର୍ଶକଙ୍କୁ ଟାଣି ରଖୁଥିଲେ ବା ବାନ୍ଧି ରଖୁଥିଲେ, ସେ ହେଉଛନ୍ତି ପ୍ରସନ୍ନଜିତ ମହାନ୍ତି। କାରଣ ସେ ଗୋଟେ ଭର୍ସାଟାଇଲ ସିଙ୍ଗର ଥିଲେ। ତାଙ୍କ ଗଳାରେ ମହମ୍ମଦ ରଫିଙ୍କ ଗୀତ ବି ଯେମିତି ଭଲ ଲାଗେ, ସେମିତି ଅକ୍ଷୟ ମହାନ୍ତିଙ୍କର ଗୀତ ବି ଖୁବ ଭଲ ଲାଗେ। ଯଦିଓ ସେ ଅକ୍ଷୟ ମହାନ୍ତିଙ୍କ ଗୀତ ବେଶୀଟା ଗାଆନ୍ତି ଷ୍ଟେଜ ମାନଙ୍କରେ, ସେତେବେଳେ ସମୟରେ ଆମେ ସେତେବେଳେ ଖୁବ କମ ବୟସର କଲେଜରେ ପଢିଲା ପିଲା, ତେଣୁକରି ଆମେ ପ୍ରାୟ ପ୍ରୋଗ୍ରାମ ଦେଖିବାକୁ ଯାଉ ଏବଂ ସେ ଗୋଟେ ଷ୍ଟାର ସିଙ୍ଗର ଥିଲେ। ଦେଖିବାକୁ ଯେମିତି ସୁନ୍ଦର ସୌମ୍ୟ ଏବଂ ଗୋଟେ ସମ୍ଭ୍ରାନ୍ତ ସିଙ୍ଗର ପରି ଲାଗନ୍ତି, ତାଙ୍କର ଚାଲି ଚଳନ, ତାଙ୍କର ଗାଇବା, ତାଙ୍କର ସବୁଥିରେ ଗୋଟେ ଆରିଷ୍ଟୋକ୍ରାସି ଥିଲା ଏବଂ ତାଙ୍କ ଗାଇବା ଶୈଳୀ ବି ଗୋଟେ ଭିନ୍ନ ଥିଲା। ଅନ୍ୟମାନଙ୍କ ପରି ସିଏ ଖୁବ ଟାଣି ହେଇ ବା ଖୁବ ହାତ ଗୋଡ ହଲେଇ ବା ଆକ୍ସନ ଦେଖେଇ ଗୀତ ଗାଇବା ଲୋକ ନଥିଲେ। ସେ କୁଲି ଗାଆନ୍ତି, ଯୋଉଟା କି ଓଡ଼ିଶାରେ ଖୁବ କମ ସିଙ୍ଗରଙ୍କ ପାଖରେ ଦେଖିବାକୁ ମିଳେ। ସେମିତି ପରବର୍ତ୍ତୀ ପର୍ଯ୍ୟାୟରେ 75-76 ବେଳକୁ ତାଙ୍କର ପ୍ରଥମ ରେକର୍ଡ ଆଇଲା ଅକ୍ଷୟ ମହାନ୍ତିଙ୍କ ନିର୍ଦ୍ଦେଶନରେ। ଯଦିଓ ସେ ହବିବ ମେଲୋଡିରେ ଗୀତ ଗାଉଥିଲେ, କିନ୍ତୁ ତାଙ୍କର ପ୍ରଥମ କମର୍ସିଆଲ ରେକର୍ଡ HMV ରେକର୍ଡ କମ୍ପାନୀ ଦ୍ୱାରା 75 କିମ୍ବା 76 ମସିହାରୁ ପ୍ରଥମେ ଆରମ୍ଭ ହେଇଥିଲା ଅକ୍ଷୟ ମହାନ୍ତିଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ। ଏକ୍ଜାକ୍ଟଲି ମୋର ସେ ଗୀତଟା ମନେ ପଡୁନି, କିନ୍ତୁ ସେଇ ସମୟରେ ସେ ଗୀତ ସୁପରହିଟ୍ ହେଇଥିଲା ଏବଂ 76, 77, 78 ଏମିତି ଲଗାତାର 5-7 ବର୍ଷ ପର୍ଯ୍ୟନ୍ତ ତାଙ୍କ ନିଜସ୍ୱ କଣ୍ଠରେ ଅକ୍ଷୟ ମହାନ୍ତିଙ୍କ ଦ୍ୱାରା ସ୍ୱର ସଂଯୋଜନରେ ଯୋଉ ଗୀତ ହେଇଥିଲା, ସେଗୁଡିକ ଓଡ଼ିଶାର ପୁରପଲ୍ଲୀରେ ଲୋକଙ୍କ ଦ୍ୱାରା ଆଦୃତ ହେଇଥିଲା। ଏବଂ ସଙ୍ଗୀତ ଘରର ପିଲା ସିଏ। ତାଙ୍କ ମା ବୀଣାପାଣି ମହାନ୍ତି, ଯିଏକି ଆକାଶବାଣୀରେ ଶିଶୁ ସଂସାରରେ ଅପା ହଉଥିଲେ, ନଦିଆ ବିହାରୀ ମହାନ୍ତି ଏବଂ ବୀଣାପାଣି ମହାନ୍ତି ଅପା ବଡ ଭାଇ ବୋଲି ଲୋକର ଶିଶୁ ସଂସାର କାର୍ଯ୍ୟକ୍ରମରେ କହୁଥିଲେ। ସେ ଜଣେ ଭଲ ସିତାରିଷ୍ଟ ଥିଲେ। ସେ ଆକାଶବାଣୀରେ ଅନେକ ଗୀତରେ ସେ ସିତାର ବଜେଇଛନ୍ତି। ତେଣୁକରି ତାଙ୍କର ମାଙ୍କର ଯୋଉ କଳାଟି ତାଙ୍କର ଅନ୍ୟ ଦୁଇ ପୁଅଙ୍କ ଠାରୁ ଇଏ ଭିନ୍ନ ହେଲେ ଏବଂ ମାଙ୍କ କଳା ହିଁ ଆଣିଲେ ଏବଂ ସେଥିରେ ସିଏ ସେ ସମୟରେ ବୋଧେ 79-80 ଦଶକ ବେଳକୁ ସିଏ ଆକାଶବାଣୀର ଆପ୍ରୁଭଡ ଗାୟକ ହେଇଯାଇଥିଲେ ଏବଂ ସିଏ ସଜ ଫୁଲ ବି ସେତେବେଳେ ଗାଇଛନ୍ତି, ଅନ୍ୟାନ୍ୟ ପ୍ରୋଗ୍ରାମ ବି, ସ୍ପେଶାଲ ପ୍ରୋଗ୍ରାମ ବି କରିଛନ୍ତି। ଅକ୍ଷୟ ମହାନ୍ତି, ପ୍ରଫୁଲ୍ଲକର, ସିକନ୍ଦର ଆଲମ ଏମାନଙ୍କ ସହିତ ମଧ୍ୟ ସେ ଆକାଶବାଣୀରେ ଡୁଏଟ ବା କୋରସରେ ଭାଗ ନେଇଛନ୍ତି। ଏଥିସହିତ ସେ ଆସ୍ତେ ଆସ୍ତେ ଆକାଶବାଣୀ ସହିତ ଜଡ଼ିତ ହେଇଛନ୍ତି ଏବଂ ଆକାଶବାଣୀ ସହିତ ଜଡ଼ିତ ହେବା ସହିତ ସେ ପ୍ରଡକ୍ସନ ଆସିଷ୍ଟାଣ୍ଟ ଭାବରେ ଚାକିରି ଖଣ୍ଡେ ପାଇଛନ୍ତି। ପ୍ରଥମ ଚାକିରି ହେଲା ତାଙ୍କର ଦୂରଦର୍ଶନରେ ସିଏ ପ୍ରଡକ୍ସନ ଆସିଷ୍ଟାଣ୍ଟ ଅଳ୍ପ କିଛି ଦିନ କାମ କରିବା ଭିତରେ ସେ ପ୍ରଡ୍ୟୁସର ପରୀକ୍ଷା ଦେଇ ପାସ୍ କରିଛନ୍ତି ଏବଂ ସେ ପ୍ରଡ୍ୟୁସର ହିସାବରେ ପୁଣି ଥରେ ଫେରି ଆସିଛନ୍ତି ତାଙ୍କ ପୂର୍ବ ସ୍ଥାନକୁ। ସେଟା ହଉଛି ଆକାଶବାଣୀ, ଯୋଉଠୁ ତାଙ୍କର ସୃଷ୍ଟି, ସେଇଠିକି ପୁଣି ସେ ଫେରି ଆସିଛନ୍ତି ଏବଂ ଶେଷ ପର୍ଯ୍ୟନ୍ତ ସେ ଆକାଶବାଣୀରେ ହିଁ କେନ୍ଦ୍ର ନିର୍ଦ୍ଦେଶକ ଭାବରେ ସେ ଅବସର ଗ୍ରହଣ କଲେ। ଯଦିଓ ସିଏ ଏମିତି ଏକ ଚରିତ୍ର ଥିଲେ ପ୍ରସନ୍ନଜିତ ମହାନ୍ତି ବା ମିତୁ ଭାଇ, ଯାହାଙ୍କୁ ଆମେ ପିଲାଦିନୁ ମିତୁ ଭାଇ ବୋଲି ଲେଖି ଆସୁଥିଲୁ, ସମସ୍ତଙ୍କର ପ୍ରିୟ, ମାଇ ଡିୟର ମ୍ୟାନ। ଆପଣ ଓଡ଼ିଶାର ସଙ୍ଗୀତ ଜଗତରେ ହଉ କିମ୍ବା ନାଟକ ଜଗତରେ ହଉ
କିମ୍ବା ସିନେମା ଜଗତରେ ହଉ ଯୋଉମାନେ ବି ତାଙ୍କ ସଂସ୍ପର୍ଶରେ ଆସିଛନ୍ତି ବା ତାଙ୍କ ଚିହ୍ନା ପରିଚୟ ଅଛନ୍ତି ତାଙ୍କୁ ପଚାରିବେ ସମସ୍ତେ କହିବେ ଗୋଟିଏ ଶବ୍ଦ, ମୋର ସେ ବହୁତ କ୍ଲୋଜ ଫ୍ରେଣ୍ଡ। ସିଏ ଏମିତି କାହାରି ସହିତ ନାହିଁ ଯାହା ସହିତ ତାଙ୍କର ଝଗଡ଼ାଝାଟି ଥିଲା କିମ୍ବା ମନମାଳିନ ଥିଲା। ସେ ସମସ୍ତଙ୍କ କତିରେ ଅତି ଆପଣାର ଥିଲେ। ସମସ୍ତଙ୍କୁ ଆପଣାର କରିବାର କ୍ୱାଲିଟି ମଧ୍ୟ ତାଙ୍କ ପାଖରେ ଥିଲା। ସିଏ ଶବ୍ଦରେ ଖାଲି ବାନ୍ଧି ରଖୁଥିଲେ ସେ କଥା ନୁହଁ, ଗୀତରେ ମଧ୍ୟ ଲୋକଙ୍କୁ ବାନ୍ଧି ରଖୁଥିଲେ। ହି ୱାଜ ଏ ଗୁଡ୍ ଆଡମିନିଷ୍ଟ୍ରେଟର। ମୁଁ ଯାହା ଶୁଣିଛି ଆକାଶବାଣୀରୁ ସେ ଭଲ ପ୍ରଶାସନିକ ସେବାରେ ମଧ୍ୟ ଖୁବ୍ ଦକ୍ଷତା ହାସଲ କରିଥିଲେ। ଏମିତି ଅନେକ ଗୁଡ଼ିଏ ଗୁଣର ଆଧାର ମାନେ ଯାହାଙ୍କ କତିରେ ଥିଲା, ସେମିତିଆ ଗୋଟିଏ ସୁନ୍ଦର କଳାକାରକୁ ଆଜି ଓଡ଼ିଶା ହରେଇଛି। ସେଥିପାଇଁ ଓଡ଼ିଶାର ସଙ୍ଗୀତ ଜଗତ କାହିଁକି, ସିନେମା ଜଗତ ଏବଂ ଅନ୍ୟାନ୍ୟ କଳା କ୍ଷେତ୍ରରେ ଥିବା ସମସ୍ତ ଜଗତ ତାଙ୍କୁ ବହୁତ ନିୟମାଣ। ଏବଂ ଏତିକି କହିବି ଯେ ସେ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ ଏବଂ ବୈକୁଣ୍ଠ ପ୍ରାପ୍ତି କରନ୍ତୁ।